ମଣ୍ଡି ପରିଚାଳନାରେ ବଡ଼ ଘୋଟାଲା, ପରିଚାଳନା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ, ଚାଷୀ ହନ୍ତସନ୍ତ, ଅଧିକାରୀ ମାଲେମାଲ। ଚାଷୀଙ୍କୁ ମଣ୍ଡିରେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ଏଥିପାଇଁ ଏମ୍ଏଫ୍ସିର 2% ଅର୍ଥରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାର ନିୟମ ରହିଛି। କିନ୍ତୁ ନୟାଗଡ଼ର କୌଣସି ମଣ୍ଡିରେ ଚାଷୀଙ୍କୁ ମିଳୁନି ସୁବିଧା। ମଣ୍ଡି ସୁପରିଚାଳନା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ ହୋଇଛି। ଆର୍ଟିଆଇ ତଥ୍ୟରୁ ମହାଘୋଟାଲାର ମହାଖୁଲାସା ହୋଇଛି। ମଣ୍ଡିରେ ଚାଷୀଙ୍କୁ ପିଇବା ପାଣିଠାରୁ ଆରମ୍ଭ କରି ଅସ୍ଥାୟୀ ଶୌଚାଳୟ ଓ ଅସ୍ଥାୟୀ ତମ୍ବୁ ଯୋଗାଇ ଦେବାର ନିୟମ ରହିଛି। କିନ୍ତୁ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ବର୍ତ୍ତମାନ ସରକାର ପଇସା ଦେଉଛି, ଏମାନେ କିନ୍ତୁ କୌଣସି ଜାଗାରେ ହେଲେ ସେ ପଇସାକୁ ବ୍ୟବହାର କରୁନାହାନ୍ତି। ନା ପାଣି, ନା ମଣ୍ଡିରେ ଟେଣ୍ଟ ମାରିବା, ଏ ଯେଉଁ ଧରିପାରି, ଏସବୁ କଥା କିଛି ସୁବିଧା କୌଣସି ନାହିଁ। ଚାଷୀ ସେ ହତାଶ ହେଇକି ତାକୁ ସେ ଘୋଡ଼ୁଛି, କରୁଛି, ଜଗୁଛି, ଏମାନଙ୍କର ଯେଉଁ ରକ୍ଷଣାବେକ୍ଷଣ କିଛି ହେଲେ ଦାୟିତ୍ୱ ନାହିଁ, ପୁରା ଇଏ ଆଉ ବେଦଖାରେ ସବୁ ଚାଲିଛି। ଗୋଟେ ଆଉ ମନ ଇଚ୍ଛା ତାଙ୍କର ସବୁ ଶାସନ ଚାଲିଛି, ଯେଉଁଟାକି କିଛି ତାଙ୍କର ନାହିଁ। ଚାଷୀ ତ ଚାଷୀ ଭଳିଆ ଦେଖୁନାହାନ୍ତି, କରିବେ କ'ଣ ତାଙ୍କୁ ସେ? ଦେଖନ୍ତୁ, ଏଇଟା ତ ସରକାରଙ୍କର ଫୁଡ୍ ଓଡ଼ିଶା ପୋର୍ଟାଲ ୱେବସାଇଟ୍କି ଆପଣ ମାରିଲେ ଦେଖିବେ ଯେ ଚାଷୀମାନଙ୍କ ପାଇଁ 2% ତାଙ୍କର ଯେଉଁ ଧାନ ମଣ୍ଡିରେ RMC ଏବଂ ଅନ୍ୟ ସରକାରୀ ସଂସ୍ଥାମାନଙ୍କୁ ଦିଆହେଇଛି। ଚାଷୀମାନେ କେମିତି ପାଣି ପିଇବେ, ତାଙ୍କର ପାଇଁ ବସିବା ପାଇଁ ବ୍ୟବସ୍ଥା, ବିଭିନ୍ନ କାର୍ଯ୍ୟକ୍ରମ, ରକ୍ଷଣାବେକ୍ଷଣ, ତାଙ୍କର ଧାନ କେମିତି ରକ୍ଷଣାବେକ୍ଷଣ ହେବ, ତା'ପରେ ପାଲ ପଡ଼ିବ, ଧାନରେ କାକର ପଡ଼ିବନି, ଏଇ ବ୍ୟବସ୍ଥା ପାଇଁ 2% ତାଙ୍କ ପାଇଁ ଆଲଟମେଣ୍ଟ ହେଇଛି। କିନ୍ତୁ ବାସ୍ତବରେ ଏଇଟା ବାବୁମାନେ ଏହାକୁ ଫଲ୍ସ ବିଲ୍ କରିକି ତାକୁ ଖାଇବାରେ ଖାଇ ଚାଲିବାରେ ବ୍ୟସ୍ତ। ମଣ୍ଡିରୁ ଚାଷୀକୁ ମିଳିବ ସୁବିଧା, ଏଥିପାଇଁ ନୟାଗଡ଼ ଯୋଗାଣ ବିଭାଗ ପକ୍ଷରୁ 2018-19 ଆର୍ଥିକ ବର୍ଷରେ 4,94,83,364 ଟଙ୍କା, 2017-18 ଆର୍ଥିକ ବର୍ଷରେ 2,52,43,168 ଟଙ୍କା, 2016-17 ଆର୍ଥିକ ବର୍ଷରେ 3,31,00,000 ଟଙ୍କା ଦିଆଯାଇଥିବା ବେଳେ ଜାଲ ବିଲ୍ ଓ ସୁବ୍ୟବସ୍ଥିତ ମଣ୍ଡିର କୌଣସି ବି ଫଟୋ କପି ନଥାଇ ଏହି ବାବଦରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି ନୟାଗଡ଼ ARCS କର୍ତ୍ତୃପକ୍ଷ। ପ୍ରତିବର୍ଷ ଜିଲ୍ଲା ପ୍ରଶାସନର ଅଜାଣତରେ ଚାଷୀଙ୍କ ନାଁରେ ଏଭଳି କୋଟି କୋଟି ଟଙ୍କା ହଡ଼ପ ହେଉଥିବା ବେଳେ ସବୁ ଦେଖିଜାଣି ନୀରବ ଦ୍ରଷ୍ଟା ପାଲଟିଛି ଜିଲ୍ଲା ପ୍ରଶାସନ। ଆଉ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବି ଜିଲ୍ଲାରେ ମଣ୍ଡିରେ କାହିଁକି ଚାଷୀଙ୍କୁ କୌଣସି ମୌଳିକ ସୁବିଧା ମିଳୁନି, ଏହାର ପ୍ରଶ୍ନରେ କ'ଣ ଉତ୍ତର ଦେଉଛନ୍ତି RMC ଓ ଯୋଗାଣ ବିଭାଗ ଅଧିକାରୀ, ଆସନ୍ତୁ ଶୁଣିବା। ନାଇଁ ନାଇଁ, ଆପଣ ମଣ୍ଡିରେ ଯେଉଁ ଫାସିଲିଟି ମିଳିଛି ସେଇଟା RMC ଥ୍ରୁରେ ତାଙ୍କର ପେମେଣ୍ଟ କରାଯାଉଛି। RMC ତାଙ୍କର ପ୍ରୋଭାଇଡ଼ କରୁଛି, ତାଙ୍କର ଯେଉଁ ଯେକୌଣସି ଜିନିଷ ଫାସିଲିଟି ସବୁ ରହିବା କଥା, ୱାଟର ବୋତଲ, ଅମକ ସମକ, ଯାହା ଯାହା ଫାସିଲିଟି ଅଛି ସେମାନେ RMC ଦେଉଛି। RMC ତାଙ୍କର ସର୍କୁଲେଟର ଚେୟାରମ୍ୟାନ୍, RMC ତାଙ୍କୁ 2% ଗଭର୍ଣ୍ଣମେଣ୍ଟ ତାଙ୍କୁ ପେମେଣ୍ଟ କରୁଛି। RMC ନିଏ ନାହିଁ, RMC ଦିଏ। RMC ଯେଉଁ ଚାଷୀମାନଙ୍କ ଯେଉଁ ମଣ୍ଡିରେ ସମସ୍ତ ଯେଉଁ ସୁବିଧା କଥା କହିଲେ ଆପଣ, ପାଣି ହେଉ ବା ଶୌଚାଳୟ, ଏହାର ସୁବିଧା ପାଇଁ RMC କିଛି ଫଣ୍ଡ ବ୍ୟବସ୍ଥା କରିଥାଏ ଏବଂ କୋଅପରେଟିଭ ସୋସାଇଟିମାନଙ୍କୁ ଦେଇଥାଏ। କିନ୍ତୁ ଆପଣମାନେ କହୁଛନ୍ତି ଯେ ଯେହେତୁ ଏଇଟା ନାହିଁ, ତାହେଲେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଥମୁନି ଚାଷୀର ଦୁର୍ଦ୍ଦଶା, ମଣ୍ଡି ସୁପରିଚାଳନା ଦୂରର କଥା, ଅନେକ ମଣ୍ଡିରେ ଚାଷୀଙ୍କୁ ମିଳୁନି ସ୍ଥାନ, ଆଉ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏ ବାବଦରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ହଡ଼ପ ହେଉଥିଲେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ ଘୋଟାଳାର ପର୍ଦ୍ଦାଫାସ କରାଯାଉ ବୋଲି ସାଧାରଣରେ ଦାବି ଉଠିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।